ଜୟ ଜଗନ୍ନାଥ। ନୂତନ ବର୍ଷଟି ସମସ୍ତଙ୍କର ଭଲରେ କଟୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆସନ୍ତୁ ଆଜି ବୁଲିବା ପାଇଁ ଯିବା ଭୁବନେଶ୍ୱର ବରମୁଣ୍ଡାରେ ପଡ଼ିଥିବା କୃଷି ଓଡ଼ିଶା ମେଳାକୁ। ଏହି ମେଳାଟିରେ ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାର ଚାଷୀମାନେ ଭାଗ ନେଇଛନ୍ତି। ପ୍ରାୟ 15,000 ଚାଷୀ ଏଥିରେ ଭାଗ ନେଇଛନ୍ତି। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ରହିଛି କୃଷି ମେଳା ଭିତରେ। ଏହି ଇଲେକ୍ଟ୍ରୋନିକ୍ ରୋବୋଟଟିକୁ ଆପଣ କୃଷି ପ୍ରଣାଳୀ ଉପରେ ଯାହା ବି ପ୍ରଶ୍ନ ପଚାରିବେ ସେ ତାହାର ଉତ୍ତର ଦେବ ଏବଂ ସେ ଆପଣଙ୍କୁ ଦେଖିଲା ମାତ୍ରେ ଆପଣଙ୍କୁ ହ୍ୟାଣ୍ଡସେକ୍ କରିବା ପାଇଁ ଆପଣଙ୍କ ପାଖକୁ ହିଁ ଆସିଯିବ। ଦେଖନ୍ତୁ କେମିତି ସେ ପିଲାଟି ପାଖକୁ ଆସିକି ହ୍ୟାଣ୍ଡସେକ୍ କରିବା ପାଇଁ ହାତ ଆଗକୁ କରୁଛି।
ମେସିନଟିକୁ ଦେଖନ୍ତୁ। ଆ ଦେହରେ ଆପଣ ଜଡ଼ା, ସୋରିଷ କିମ୍ବା ଚିନାବାଦାମ ପକେଇଲେ ଇଏ ପେଷିକି ତାର ତେଲ ବାହାର କରିବ।